ନମସ୍କାର। ଆଞ୍ଚଳିକ ସମ୍ବାଦର ସକାଳର ଖବରକୁ ସ୍ୱାଗତ। ଆମ ଆଖପାଖରେ ଘଟିଥିବା ଘଟଣା ଓ ବିଭିନ୍ନ ବିଷୟର ଖବର ସହ ମୁଁ ଜ୍ୟୋତିରେଖା। ସାହିତ୍ୟ ପତ୍ରିକା ଉଚ୍ଚାଙ୍ଗ ସାହିତ୍ୟର ସ୍ୱର ସ୍ରୋତସ୍ୱତୀର ଖରା ସଂଖ୍ୟା ଲୋକାର୍ପିତ ନିର୍ଲିପ୍ତ ନିଦାଘରେ କଲ୍ଲୋଳିତ ହେଲା ସାହିତ୍ୟର ବିଭିନ୍ନ ସ୍ୱର। ବଲାଙ୍ଗୀର, ଏକ ସ୍ୱୟଂସିଦ୍ଧ କଳା ହେଉଛି କବିତା। ଧାଡ଼ିଟିଏ ଭିତରେ ଧାଡ଼ିଟିଏ ପାଇଁ ଯୁଗଟିଏ ଅପେକ୍ଷା କରିବାକୁ ପଡ଼ିଥାଏ। କବିତାର କଲ୍ଲୋଳ ସେତେବେଳେ ପ୍ରବାହିତ ହୁଏ, ଯେତେବେଳେ ଅନୁଭବର ଅନନ୍ୟତାରେ କବିପ୍ରାଣ ଆପ୍ଲୁତ ହୁଏ। ଆଜି ଅନୁଭବର ଅଭାବ ହିଁ କବିତାକୁ, ସାହିତ୍ୟକୁ ପାଠକଠାରୁ ଦୂରେଇ ଦେଇଛି ବୋଲି ବଲାଙ୍ଗୀର ସାମ୍ବାଦିକ ଭବନଠାରେ ସାପ୍ତାହିକ ଆଞ୍ଚଳିକ ସମ୍ବାଦର ପ୍ରୟୋଜନରେ ସ୍ରୋତସ୍ୱତୀ ପ୍ରକାଶନୀର ସାହିତ୍ୟ ପତ୍ରିକା ଉଚ୍ଚାଙ୍ଗ ସାହିତ୍ୟର ସ୍ୱର ସ୍ରୋତସ୍ୱତୀର ଖରା ସଂଖ୍ୟା ପୁନଃ ପାଠାର୍ପଣ ଅବସରରେ ମତପ୍ରକାଶ ପାଇଛି। ନିଦାଘର ଉଷ୍ଣତା ଭିତରେ ଆୟୋଜିତ ଏହି ସାରସ୍ୱତ ସମାରୋହ ନିର୍ଲିପ୍ତ ନିଦାଘର ପ୍ରଥମ ଅଧିବେଶନରେ ପତ୍ରିକାର ମୁଖ୍ୟ ସମ୍ପାଦକ ସନ୍ଦୀପ କୁମାର କୁଅଁର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡକ୍ଟର ସଞ୍ଜୟ କୁମାର ମିଶ୍ରଙ୍କ ସହ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ନାଟ୍ୟକାର, ନିର୍ଦ୍ଦେଶକ, ଅଧ୍ୟାପକ ଡକ୍ଟର ପୁରୁଷୋତ୍ତମ ମିଶ୍ର, କବୟିତ୍ରୀ ଡାକ୍ତର ଜ୍ୟୋତିର୍ମୟୀ ସାହୁ, ଡକ୍ଟର ଗୋବର୍ଦ୍ଧନ ନାୟକ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ସାହିତ୍ୟ ସୃଜନ ଏକ ତପସ୍ୟା ପରି, ଏଥିପାଇଁ ଅନୁଭବର ତୀବ୍ରତା ଜରୁରୀ ଓ ବଲାଙ୍ଗୀରର ଉଜ୍ଜ୍ୱଳ ସାରସ୍ୱତ ପରମ୍ପରାକୁ ଆଗେଇ ନେବାକୁ ପ୍ରକାଶିତ ହୋଇଥିବା ସାହିତ୍ୟ ପତ୍ରିକା ସ୍ରୋତସ୍ୱତୀ ଅତୀତରେ ବହୁ ନୂତନ ପ୍ରତିଭାଙ୍କୁ ଆଗକୁ ଆଣିଥିବା ବେଳେ ଆଗାମୀ ସମୟରେ ନବ ନବ ପ୍ରତିଭାଙ୍କ ସ୍ଫୁରଣର ମାଧ୍ୟମ ହେଉ ବୋଲି କହିଥିଲେ। ପ୍ରାରମ୍ଭରେ ସାହିତ୍ୟ ପତ୍ରିକା ଉଚ୍ଚାଙ୍ଗ ସାହିତ୍ୟର ସ୍ୱର ସ୍ରୋତସ୍ୱତୀର ଖରା ସଂଖ୍ୟାକୁ ପାଠାର୍ପଣ ପରେ ମୁଖ୍ୟ ସମ୍ପାଦକ ସନ୍ଦୀପ କୁମାର କୁଅଁର ଓ ସମ୍ପାଦକ ପତ୍ରିକାର ଅତୀତ ଓ ବର୍ତ୍ତମାନର ଅଭିବ୍ୟକ୍ତି ଉପସ୍ଥାପନ କରିଥିଲେ। ଡକ୍ଟର ଲକ୍ଷ୍ମଣ କୁମାର ମେହେର ସ୍ୱାଗତ ବକ୍ତବ୍ୟ ଦେଇଥିବା ବେଳେ କବୟିତ୍ରୀ ସବିତା ମେହେରା ସମ୍ପାଦନା ମଣ୍ଡଳୀ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ସଞ୍ଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ନିର୍ଲିପ୍ତ ନିଦାଘର ବହୁଭାଷୀ କବିତା ପାଠୋତ୍ସବ। କବୟିତ୍ରୀ ଅଧ୍ୟାପିକା ବନ୍ଦନା କର ଓ ଝରଣା ସାହୁ, କବି ହୃଷିକେଶ ପୁରୋହିତ, ରଶ୍ମି ପାତ୍ର, କସ୍ତୁରୀ ରଥ, ଶୁଭ୍ରାଂଶୁ ଶେଖର ପଣ୍ଡା, ବ୍ରହ୍ମାନନ୍ଦ ବଂଛୋର, ଜ୍ୟୋତିରାଣୀ ମିଶ୍ର, ଅଶୋକ କୁମାର ସେଠୀ, ଡକ୍ଟର ପୁରୁଷୋତ୍ତମ ମିଶ୍ର, ସଂଯୁକ୍ତା ପରିଛା, ଭକ୍ତଚରଣ ନାୟକ, ସନ୍ଦୀପ କୁମାର କୁଅଁର, ପୁସ୍ତକ ଜୁଆଡ଼ି, ଗଣେଶ ବାରିକ, ସବିତା ମହରା, ଭାଗବତ ଗାଥାର କବି ତରୁଣ କୁମାର ପରିଛା, ଡକ୍ଟର ଲକ୍ଷ୍ମଣ କୁମାର ମେହେର, ଲୋକେଶ୍ୱର ପାଣ୍ଡେ, ମୃଗେଶ ବୈଷ୍ଣବ ପାଣିଗ୍ରାହୀ, ଭାଗ୍ୟବନ୍ତ ମହାଲିଙ୍ଗ ପ୍ରମୁଖ ଅର୍ଦ୍ଧଶତାଧିକ କବି ସ୍ୱରଚିତ କବିତାମାନ ପାଠ କରିଥିଲେ। କେମିତି ଲାଗୁଛି ଆମ ସକାଳର ଖବର? ମତାମତ ନିଶ୍ଚୟ ଦିଅନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ ଟିପି ବେଲ୍ ଆଇକନ୍ ସହ ଅଲ୍କୁ। ଏଥର ଆମ ସକାଳର ଖବର ପହଞ୍ଚିଯିବ ଆପଣଙ୍କ ନୋଟିଫିକେସନ୍ ବକ୍ସରେ।